Welcome to Picatech YouTube channel. ସୌରମଣ୍ଡଳ ବା ସୋଲାର ସିଷ୍ଟମ। ସୂର୍ଯ୍ୟ ଚାରିପାଖରେ ଗୋଲାକାର ଆକୃତିରେ ବୁଲୁଥିବା ବିଭିନ୍ନ ଗ୍ରହ, ଧୂମକେତୁ, ଉଲ୍କା ଏବଂ ଅନ୍ୟାନ୍ୟ ଆକାଶୀୟ ପିଣ୍ଡର ସମୂହକୁ ସୌରମଣ୍ଡଳ କୁହନ୍ତି। ଆମ ସୌରମଣ୍ଡଳ ଆଜକୁ ପାଖାପାଖି 4.6 ବିଲିୟନ ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା। ଆମ ସୌରମଣ୍ଡଳରେ 8ଗୋଟି ଗ୍ରହ ରହିଛି। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ଅରୁଣ ଏବଂ ବରୁଣ। ସୌରମଣ୍ଡଳର 9 ନମ୍ବର ଗ୍ରହ ଭାବେ ଥିବା ପ୍ଲୁଟୋ ଗ୍ରହ ଏହାର ଆକାର ଗ୍ରହ ତୁଳନାରେ ଛୋଟ ଥିବାରୁ ବୈଜ୍ଞାନିକମାନେ ପ୍ଲୁଟୋକୁ ଗ୍ରହ ତାଲିକାରୁ ବାଦ୍ ଦେଇଛନ୍ତି। କିଛି ଗ୍ରହମାନଙ୍କର ଉପଗ୍ରହ ମଧ୍ୟ ରହିଛି, ଯାହାକି ସେମାନେ ନିଜ ଗ୍ରହ ଚାରିପଟେ ପରିକ୍ରମା କରନ୍ତି। ଆଉ ସବୁ ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କ ପରିକ୍ରମା କରନ୍ତି। ସୂର୍ଯ୍ୟ ଆମ ସୌରମଣ୍ଡଳର ସବୁ ଗ୍ରହମାନଙ୍କର ଶକ୍ତିର କେନ୍ଦ୍ର ଅଟେ। ସୂର୍ଯ୍ୟ ଆମ ଆକାଶଗଙ୍ଗାଠାରୁ ହାରାହାରି 30,000 ପ୍ରକାଶ ବର୍ଷ ଦୂରତାରେ ଅବସ୍ଥିତ। ସୂର୍ଯ୍ୟ ଆମ ଆକାଶଗଙ୍ଗାର ଚାରିପଟେ 250 କିଲୋମିଟର ପର ସେକେଣ୍ଡ ବେଗରେ ପରିକ୍ରମା କରୁଅଛି। ଆକାଶଗଙ୍ଗାର ଚାରିପଟେ ପରିକ୍ରମା କରିବାକୁ ସୂର୍ଯ୍ୟକୁ 25 କୋଟି ବର୍ଷ ଲାଗିଥାଏ। ଆଉ ଏହାକୁ ଗୋଟିଏ ବ୍ରହ୍ମାଣ୍ଡ ବର୍ଷ ବୋଲି କୁହନ୍ତି। ସୂର୍ଯ୍ୟ ନିଜର ଅକ୍ଷ ପଥରେ ପୂର୍ବରୁ ପଶ୍ଚିମକୁ ଘୁରୁଛି। ସୂର୍ଯ୍ୟ ଆମ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼ ଅଟେ। ସୂର୍ଯ୍ୟର ବ୍ୟାସ 13,92,000 କିଲୋମିଟର ଅଟେ। ଆଉ ଏହା ପୃଥିବୀର ବ୍ୟାସଠାରୁ 110 ଗୁଣ ବଡ଼ ଅଟେ। ସୂର୍ଯ୍ୟ ପୃଷ୍ଠରେ 71% ହାଇଡ୍ରୋଜେନ, 26% ହିଲିୟମ ଏବଂ 3% ଅନ୍ୟାନ୍ୟ ତତ୍ତ୍ୱ ରହିଛି। ସୂର୍ଯ୍ୟ ସୌରମଣ୍ଡଳର ସବୁଠାରୁ ବଡ଼ ପିଣ୍ଡ ଅଟେ। ସୂର୍ଯ୍ୟମଣ୍ଡଳରେ ସୂର୍ଯ୍ୟ ଏବଂ ଅନ୍ୟାନ୍ୟ ଗ୍ରହ ସବୁ ପରସ୍ପର ଗୁରୁତ୍ୱ ଆକର୍ଷଣ ବଳ ଯୋଗୁଁ ବାନ୍ଧି ହୋଇ ଅଛନ୍ତି। ସୌରମଣ୍ଡଳରେ ସବୁଠାରୁ ବଡ଼ ଗ୍ରହ ବୃହସ୍ପତି ଏବଂ ସାନ ଗ୍ରହ ବୁଧ ଅଟେ। ବୁଧ, ଶୁକ୍ର, ଶନି, ବୃହସ୍ପତି ଓ ମଙ୍ଗଳ ଏହି 5ଟି ଗ୍ରହକୁ ଖାଲି ଆଖିରେ ଦେଖିହେବ। ଶୁକ୍ର ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ଗ୍ରହ ଅଟେ। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।